ଦିନକ ପରେ ବଡ଼ଦିନ, ଖ୍ରୀଷ୍ଟମାସ ସାମଗ୍ରୀ ବ୍ୟବସାୟ ଉପରେ କରୋନା ମାଡ଼, ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ମହାମାରୀ କରୋନା ଯୋଗୁଁ ଆଜି ସମଗ୍ର ବିଶ୍ୱ ପ୍ରଭାବିତ। ଏହାର ପ୍ରଭାବ ସମସ୍ତ ପର୍ବପର୍ବାଣୀ ଓ ବ୍ୟବସାୟ ଉପରେ ପଡ଼ିଛି। ଏ ହେଉଛି କଟକ ସହରର ମିଶନ ରୋଡ଼ରେ ଥିବା ଦୋକାନର ଦୃଶ୍ୟ। ଏଠି ପ୍ରତିବର୍ଷ ବଡ଼ଦିନ ଉପଲକ୍ଷେ ବିଭିନ୍ନ ସାମଗ୍ରୀର ବିକ୍ରି କରାଯାଇଥାଏ। ଏକ୍ସମାସ ଟ୍ରି, ସାନ୍ତାକ୍ଲସ୍ ଡ୍ରେସ୍, ଷ୍ଟାର, ରଙ୍ଗ ବିରଙ୍ଗ କ୍ୟାଣ୍ଡେଲ, ବେଲୁନ, ଲାଇଟ୍ ସହ ଅନେକ ସାମଗ୍ରୀର ପସରା ଖୋଲାଯାଏ। ହେଲେ ଚଳିତ ଥର କରୋନା ଉଜାଡ଼ି ଦେଇଛି ବ୍ୟବସାୟ। ସେପଟେ ଏହାର ପ୍ରଭାବ ଖ୍ରୀଷ୍ଟମାସ କେକ୍ ଉପରେ ମଧ୍ୟ ପଡ଼ିଛି। ଏ ହେଉଛି କଟକ ସହରର ସର୍ବପୁରାତନ ବ୍ୟାକେରୀ। ଏଠି ପ୍ରତିବର୍ଷ ଖ୍ରୀଷ୍ଟମାସ ଉପଲକ୍ଷେ ବିଭିନ୍ନ ପ୍ରକାରର କେକ୍ ପ୍ରସ୍ତୁତ ହୁଏ। ହେଲେ ଚଳିତ ଥର କରୋନା ଯୋଗୁଁ ଗତବର୍ଷ ଅପେକ୍ଷା 70% କମ୍ କେକ୍ ପ୍ରସ୍ତୁତ କରାଯାଇଛି। ଏ ବର୍ଷ ତ ଆମର ବଡ଼ ବଡ଼ ଷ୍ଟଲ୍ ପଡ଼େ, ଏ ବର୍ଷ ତ ସେତକ ହେଇପାରିଲାନି। COVID-19 ପାଇଁ ସବୁ ଫିକା ପଡ଼ିଯାଇଛି ଆମର ପର୍ବ ସବୁ, ସେଥିପାଇଁ ବ୍ୟବସାୟ ବି ସେମିତି ଅଛି ନାହିଁ କିଛି ବେଶୀ। ଆଗ ଅପେକ୍ଷା ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଅଛି ବ୍ୟବସାୟ। ଆଉ ତଥାପି ଲୋକ ସେଲିବ୍ରେଟ୍ କରୁଛନ୍ତି ଘରେ, କାରଣ ଏଇଟା COVID-19 ପାଇଁ ତ ବାହାରେ କିଛି ସେଲିବ୍ରେଟ୍ କରିପାରିବାନି। ସରକାରଙ୍କ ନିୟମ ମାନି ସବୁକିଛି ଆମେ ଘରେ ପାଳନ କରୁଛୁ। ଆଉ ଏ ବର୍ଷ ଆଜ୍ଞା 30% ଆଜ୍ଞା ଅଛି, 70% ଆଜ୍ଞା ଡାଉନ୍ ଅଛି, ତଥାପି ଚାଲିଛି, ଯାହା ଭଗବାନ ଦୟାରୁ ଚାଲିଛି, ଭଲ ଅଛି। ଆଶା ତ ଏଥର କୌଣସି ବିଜନେସ୍ କୌଣସି ଜିନିଷ ତ ନାହିଁ, ତଥାପି ଚାଲିଛି, ଯାହା ଚାଲିଛି ଆଉ। ସ୍ପେଶାଲି ଆମର ଅଛି ଭେରାଇଟିଜ୍ ଅଫ୍ କେକ୍ ହେଉଛି, ଆପଣଙ୍କ ଫ୍ରୁଟ୍ କେକ୍ ହେଉଛି, ବଟର୍ କେକ୍ ହେଉଛି, କାଜୁ କିସମିସ୍ ହେଉଛି, ପ୍ଲମ୍ କେକ୍ ହେଉଛି, ରିଚ୍ ଚକୋଲେଟ୍ କେକ୍ ହେଉଛି। ଅନ୍ୟପଟେ ସୀମିତ ଲୋକଙ୍କୁ ନେଇ ବଡ଼ଦିନ ପାଳନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ରୋକ ଲଗାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଧାରଣ କରୁଥିବା ଲୋକ ସଂଖ୍ୟାକୁ ନେଇ କଟକର ବଡ଼ ଚର୍ଚ୍ଚରେ ପ୍ରାର୍ଥନା ସଭାର ଆୟୋଜନ କରିବା ଅସମ୍ଭବ। ପ୍ରଶାସନକୁ ଅଣ୍ଡରଟେକିଂ ଦେଇ ସୀମିତ ଲୋକଙ୍କୁ ନେଇ ପ୍ରାର୍ଥନା କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ଯାହା ଏସ୍ଓପି ଜାରି କରାଯିବ ତାକୁ ପାଳନ କରାଯିବ। ପ୍ରାର୍ଥନା ସଭାର ଆୟୋଜନ କରାଯିବ ବୋଲି ଖ୍ରୀଷ୍ଟିଆନ ସୋସାଇଟି ସଦସ୍ୟ କହିଥିବା ବେଳେ ଘରେ ଓ ଡିଜିଟାଲ ମାଧ୍ୟମରେ ଚଳିତ ଥର ପ୍ରାର୍ଥନା କରାଯାଇ ଆଡମ୍ବର ଭାବେ ବଡ଼ଦିନ ପାଳନ କରାଯିବ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଏହି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ ନିଜର ଲୋକମାନଙ୍କୁ ବହୁତ ହରେଇଛୁ, ଆଉ ସବୁ ଜିନିଷରେ କଟୌତି ବର୍ତ୍ତମାନ ହେଇଛି, ତେଣୁ ସେ ଜିନିଷକୁ ଦେଖିକି ବର୍ତ୍ତମାନ ଯେଉଁ ପୁଣି କମ୍ବ୍ୟାକ୍ କରୁଛି, ଆମେ ସେଇଟାକୁ ଦେଖିକି ନିଜେ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ରେ କରିଛୁ। ଆମେ ଯେଉଁଭଳି ଭାବରେ ମଜା ମଜଲିସ୍ କରୁ, ସେ ମଜା ମଜଲିସ୍ ନ କରିକି ଆମେ ପ୍ରେୟାର୍ରେ ସମୟ ଦେବୁ, ଜୁମ୍ ବାବଦରେ ଅନଲାଇନ୍ ମାଧ୍ୟମରେ ଆମର ଯାହା ମେସେଜ୍ ପଠାଇବୁ, କିନ୍ତୁ ବଡ଼ଦିନର ଯେଉଁ ମଜାଟା ଆଉ ଆଉଟ୍ ମଜାଟା ସେଇଟା ଆମେ ଏଥର ନିଶ୍ଚିତ ଭାବରେ କମ୍ କରିଛୁ। ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କର ସମୟ ଜାତିର ମାନଙ୍କର ଇଦ ଦେଖନ୍ତୁ, ଦଶହରା ଦେଖନ୍ତୁ, ସବୁ ପ୍ରକାର ଫେଷ୍ଟିଭାଲ୍ ସବୁ ଫିକା ପଡ଼ିଯାଇଛି ଏଇ ପାଣ୍ଡେମିକ୍ ସକାଶେ। ତେଣୁକରି ଆମ ଏ ବର୍ଷ ଅନେକ ଲୋକଙ୍କର ମୃତ୍ୟୁ ବି ହେଇଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏ ସଂସାର ଯାଇଛନ୍ତି। ଏଇ ବର୍ଷ ଟିକେ ପ୍ରଥମ ହେଉଛି ଜୀବନ ଥିଲେ ଜୀବିକା, ଯଦି ଆମେ ବଞ୍ଚିବା ପାଇଁ ଚାହୁଁଛୁ, ସୁରକ୍ଷା ପାଇଁ ଚାହୁଁଛୁ, ତେବେ ଏଇ ବର୍ଷଟାକୁ ଏଇଭଳି ଭାବରେ ନିଜ ଗୃହରେ ପ୍ରଭୁଙ୍କୁ ଡାକିବା, ହେ ପ୍ରଭୁ ତୁମେ ଏ ସାରା ପୃଥିବୀ ପୃଷ୍ଠରୁ ଏ ଯେଉଁ ପାଣ୍ଡେମିକ୍ ଚାଲିଛି ଏହାକୁ ଦୂର କର ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦିଅ। କରୋନା କେବଳ ବ୍ୟବସାୟ ନୁହେଁ, ବରଂ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।